ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ। ଦଶହରାର ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କୁ ଜଣାଉଛି। ମାଙ୍କର 10 ରୂପର ବର୍ଣ୍ଣନା କରିବି ଏବଂ ଯେଉଁ ସାଧକ, ଯେଉଁ ଭକ୍ତମାନେ ମାଙ୍କର ଆରାଧନା କରିବେ, କି ଫଳ ପାଇବେ, ତାହା ମଧ୍ୟ ଆପଣଙ୍କୁ କିଛିଟା ଜାଣିଛି, ଯାହା ଆପଣମାନଙ୍କୁ ଜଣାଇବି। ପ୍ରଥମରେ ମା ଶୈଳପୁତ୍ରୀ ରୂପର ଦର୍ଶନ ଦିଅନ୍ତି। ଶୈଳପୁତ୍ରୀ କହିଲେ ପର୍ବତରାଜ ଶିଳାବାନ, ତାଙ୍କ ଝିଅ ବୃଷଭ ବାହନରେ, ବୃଷଭ ବାହନ ଧାରଣ କରନ୍ତି। ଏଥିପାଇଁ ତାଙ୍କୁ ବୃଷଧାରୀ ନାମରେ ଡାକନ୍ତି। ଦ୍ୱିତୀୟ ରୂପ ମାଙ୍କର ବ୍ରହ୍ମଚାରିଣୀ। ବ୍ରହ୍ମର ଅର୍ଥ ହେଉଛି ତପସ୍ୟା, ଚାରିଣୀର ଅର୍ଥ ହେଉଛି ଆଚରଣ। ଏହି ଆଚରଣରେ ମହାଦେବ, ଦେବଦେବ ମହାଦେବ ପ୍ରସନ୍ନ ହୋଇ ମାଙ୍କୁ ନିଜର ଧର୍ମପତ୍ନୀ ରୂପେ ଗ୍ରହଣ କରିଥିଲେ। ତୃତୀୟ ରୂପ ଚନ୍ଦ୍ରଘଣ୍ଟା। ମାଙ୍କ ମଥାରେ ଅର୍ଦ୍ଧଚନ୍ଦ୍ର ଆକାର ଶୋଭା ପାଏ। ଏହି ରୂପ ଅତ୍ୟନ୍ତ ଶାନ୍ତ, କଲ୍ୟାଣକାରୀ। ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ତାଙ୍କ ଆଠ ଭୁଜରେ ଧାରଣ କରିଛନ୍ତି। ତାଙ୍କର ତୃତୀୟ ନୟନ ସଦାବେଳେ ଖୋଲା ଥାଏ। ଏହି ଚନ୍ଦ୍ରଘଣ୍ଟାଙ୍କ ବାହନ ସିଂହ ବାହନ। ସେ ଯୁଦ୍ଧ ପାଇଁ ସଦାବେଳେ ପ୍ରସ୍ତୁତ ଥାନ୍ତି। ୟାଙ୍କୁ ଆରାଧନା କଲେ ପ୍ରତ୍ୟେକ ଯୁଦ୍ଧରେ, ପ୍ରତ୍ୟେକ କାର୍ଯ୍ୟରେ ବିଜୟତା ଲାଭ କରନ୍ତି। ଭକ୍ତମାନେ ନାପୁରୁଷକ ଥିଲେ ମଧ୍ୟ ପୁରୁଷତ୍ୱ ଲାଭ କରନ୍ତି। ଚନ୍ଦ୍ରଘଣ୍ଟାଙ୍କ ମୁଖ ସଦାବେଳେ ହସ ହସ। ସଂସାର ଶାନ୍ତିରେ, ତାଙ୍କୁ ଦର୍ଶନ କଲେ ସଂସାର ଶାନ୍ତିରେ ବିତେ। ମୁଖ ଦର୍ଶନ କରନ୍ତୁ ମାଙ୍କର, ମା ଚନ୍ଦ୍ରଘଣ୍ଟାଙ୍କର। ଖାଲି ମୁଖ ଦର୍ଶନ ମାତ୍ରକେ ସାରା ଜୀବନ ସଂସାର ଶାନ୍ତିରେ ବିତିଯାଏ। ଚତୁର୍ଥ ରୂପ ମାଙ୍କର କୁଷ୍ମାଣ୍ଡ ନାମରେ ଦର୍ଶନ ଦିଅନ୍ତି। ମା କୁଷ୍ମାଣ୍ଡ ଅଷ୍ଟଭୁଜାଧାରୀ, ଅସ୍ତ୍ରଶସ୍ତ୍ରଧାରିଣୀ, ତ୍ୟାଗ ବାହିନୀ, ହରିଣୀ ରୂପ। କେବଳ ଏହି ରୂପ ହିଁ ସୂର୍ଯ୍ୟଲୋକରେ ବାସ କରନ୍ତି। ଦଶ ଦିଗପାଳ, ଦଶ ଦିଗଙ୍କୁ ୟାଙ୍କର କୃପା